ଶୁଭ ସନ୍ଧ୍ୟା ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଷ୍ଟାର୍ଟ ଚାରିଧାମ ଯାତ୍ରା କରିବାକୁ ଇଚ୍ଛା ରଖିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଗାଙ୍ଗେତ୍ରୀ ଯମୁନେତ୍ରୀ ଧାମ ଯାତ୍ରା ତିନି ମେରୁ ଆରମ୍ଭ ହେବାକୁ ଯାଉଛି ସେହିପରି କେଦାରନାଥଙ୍କ କପାଟ ଛଅ ମେକୁ ଖୋଲିବ ସେହିପରି ବଦ୍ରିନାଥଙ୍କ କପାଟ ନଅ ମେରୁ ଆରମ୍ଭ ହେବାକୁ ଯାଉଛି ସରକାରଙ୍କ ମୁତାବକ ଚଳିତ ବର୍ଷ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସିବେ ତେଣୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି ପରବର୍ତ୍ତୀ ଖବର ଏବେ କିଛି ଦିନ ପୂର୍ବରୁ ହିଁ କ୍ଷୀର ଦାମେ ବଢ଼ିଥିଲା ଅମୁଲ ଏବଂ କ୍ଷୀର ବିକ୍ରି କରୁଥିବା ଅନ୍ୟ କମ୍ପାନୀ ମଧ୍ୟ ଦାମରେ ଦୁଇ ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ ଏବେ ପୁଣି ଥରେ ସାଧାରଣ ଲୋକଙ୍କୁ ଝଟକା ଲାଗିବାକୁ ଯାଉଛି ଅମୁଲର ପ୍ରବନ୍ଧ ନିର୍ଦ୍ଦେଶକ କହିଛନ୍ତି ଯେ ପୁଣି ଥରେ କ୍ଷୀର ଦାମରେ ବୃଦ୍ଧି ଘଟିପାରେ ଆଉ ଯଦି ଏମିତି ହୁଏ ତ ତା'ହେଲେ ମହଙ୍ଗା ମାଡ଼ ପୁଣି ଲୋକଙ୍କୁ ହନ୍ତସନ୍ତ କରିବ ବୋଲି ସୂଚନା ଆସୁଛି ଏବେ ରିସେଣ୍ଟଲି ବଢ଼ିଥିବା ବେଳେ କ୍ଷୀର ଦର ଏବେ ପୁଣି ଆଉଥରେ ବଢ଼ିବ ବୋଲି ସୂଚନା ଆସୁଛି ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ରୋଷ ଘର ଚୁଲା ଭାଙ୍ଗିବା ଘଟଣାରେ ଜଣେ ସନ୍ଧିଗତଙ୍କୁ ଚିହ୍ନଟ କରାଯାଇଛି ସେହି ସନ୍ଧିଗତ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳର ଜେ ମହାପାତ୍ର ବୟସ ତିରିଶ ତେବେ ସନ୍ଧିଗତ ଜଣଙ୍କ ଶ୍ରୀମନ୍ଦିରରେ ରୋଷ ଘର ଚୁଲି ଭାଙ୍ଗିଥିବା ନେଇ ସ୍ୱୀକାର କରିଛନ୍ତି ବୋଲି ଏସ୍ ପି କନୱାର ବିଶ୍ୱାଳ ସିଂ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ପିଲାଙ୍କୁ ମାଗଣା ପାଠପଢ଼ା ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି ଶିକ୍ଷାଧିକାର ଆଇନ ଅନୁଯାୟୀ प्रि प्राइमेरी स्कुल र पचिस पर्सेन्ट रे आर्थिक अनगर र पिला मागणारे पाठ पढिपारे तेह्र चलित निर्देशनामा अनु दुई हजार नौ शिक्षा अधिकार आइन आर ट बल बर्ष बयस पिलाइस घरै प्ले स्कूल स्कुल पाँच वर्ष बयसु ऊर्ध्व पि प्रथम श्रेणी म नामलेखा पारे पनि खबर राज्य राज्यले ग्रीष्म प्रभाव जारी बेले सात जिल्लाको घडी ବର୍ଷା ସମ୍ଭାବନା ରହିଛି ଉକ୍ତ ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର ମୟୂରଭଞ୍ଜ କନ୍ଧମାଳ ଗଞ୍ଜାମ ଗଜପତି ରାୟଗଡ଼ା ଆଉ କୋରାପୁଟ ରହିଛି ଏହି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି ଅନ୍ୟପଟେ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ ବାର ତାରିଖରୁ ଚଉଦ ତାରିଖ ଯାଏ ଏଠାରେ ତାପମାତ୍ରା ଆହୁରି ବଢ଼ିବ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓ ଉତ୍ତରରେ ଏହି ତିନି ଦିନ ତାତି चौरािस डिग्री टपिपे वरिष्ठ पासेसज्ञ प्रफेसर सुरेन्द्रनाथ पशुपाल आकलन गरिन्छ सतर्क रुन्तु चौबिस घन्टा मध्यसबु जिल्ला मती सार... खबर सारा राज्य राज्यले खोलि पाँच टा खाद्य उत्तर प्रदेश र जी आदित्यनाथ सरकार एक बड घोषणा सारा राज्य राज्यले अन्नपूर्णा क्याटिन चाहिँ घोषणा गराइछनार पन्ध्र टाइम म पाँच टाइम टिफिन् मिल पार ଏହି କ୍ୟାଣ୍ଟିନ୍ ଗୁଡ଼ିକ ଚବିଶ ଘଣ୍ଟା ଖୋଲା ରହିବ ଏନେଇ ଜାଗା ନିର୍ଦ୍ଧାରଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି ପ୍ରବର୍ତ୍ତୀ ଖବର ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାରରେ ହାଇଲେବୁଲ ସେତୁ ନିର୍ମାଣକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରବର୍ତ୍ତୀ ଖବର ରିମାଣ୍ଡରରେ ଆସିବେ ନକଲି ଡକ୍ଟର ତାଙ୍କ ଅସଲି ଡାକ୍ତର ପତ୍ନୀ तेबेरमेश पत्नी कमल तरकी उभय महामुही जेरा रिमान्डे आण महिला थाना पुलिस पुलिस सूचना आवर्ती खबर भुवनश्वर कस्मे पलिस फ्लाई एक काउनल काउन ओ। ସତ୍ସଙ୍ଗ ବିହାର ନିକଟରେ ଏକପଟୁ ଓଭରବ୍ରିଜ୍ ନିର୍ମାଣ ତଥା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ ନିର୍ମାଣକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ଆସିଛି ଅତି ଖବର ସୁନାର ଲଙ୍କା ଏବେ କାଙ୍ଗାଳ ହେବାରେ ଲାଗିଛି ଖାଦ୍ୟଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ସବୁ ମହଙ୍ଗା ହୋଇଛି ପରିସ୍ଥିତି ଏଭଳି ହୋଇଛି ଯେ ସେଠାକାର ଲୋକେ ଏବେ ଅନ୍ୟ ଦେଶଗୁଡ଼ିକରେ ଶରଣ ନେଉଛନ୍ତି ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ବର୍ତ୍ତମାନ ଦେଶର ଘୋର ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଖାଦେଇଛି ରାଷ୍ଟ୍ରପତିଙ୍କୁ ହଟେଇବାକୁ ପୁରା ଦେଶ ଦାବି କରୁଥିବା ବେଳେ କିନ୍ତୁ ଗୋଟା ବେଳା ରାଜପରେ ସେ ପୁଣି ଥରେ ଇସ୍ତଫା ଦେବାକୁ ମନା କରିଦେଇଥିବା ସୂଚନା ଆସିଛି ପରବର୍ତ୍ତୀ ଖବର ପୁଣି ବଢ଼ିଲା ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ ସିଗାରେଟ ସୁନା ଦଶ ଗ୍ରାମକୁ ଷଡ଼ଚାଳିଶ ହଜାର ଆଠଶହ ଟଙ୍କା ଥିବାବେଳେ ଚବିଶ ସିଗରେଟ ସୁନା ଦଶ ଗ୍ରାମକୁ ବାଉନ ହଜାର ଶହେ ଚାଳିଶ ଟଙ୍କା ରହିଛି

ଏଗାର ଟଙ୍କା ଚଉବନ ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଶହେ ଦଶ ଟଙ୍କା ଅଠସ୍ତରୀ ପଇସା ରହିଛି ପରବର୍ତ୍ତୀ ଖବର ଋଣ ଟଙ୍କା ଛାଡ଼ ହୋଇପାରେ ଜାରି ରହିଛି ଋଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଉ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ସରକାରଙ୍କ ପକ୍ଷରୁ ଉଦ୍ଧାର କରାଯାଇଛି ଉଦ୍ଧାର କରାଯାଇଥିବା ଭାରତୀୟ ନାଗରିକଙ୍କ ମଧ୍ୟରେ ଅଧିକାଂଶ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିବୃତ୍ତି ରଖିଛନ୍ତି ସେ କହିଛନ୍ତି पाठ पढेको ऋण नै टा विचार विमर्श गरुन् सरकार, सरकार को दृष्टि रकि सरकार यही दिग प्रति आवश्यक पदक्षेप नै एक हजार तिन सय उन्स जन छात्र छैन समाज ଶହେ ଏକୋଇଶ ଦଶମିକ ଛଅ କୋଟି ଟଙ୍କା ବାକି ରହିଛି ତେବେ ଏହି ଋଣ ଟଙ୍କା ଉପରେ ବିଚାର ବିର୍ଶ ଚାଲିଛି ଆଗକୁ ଋଣ ଛାଡ଼ ହୋଇପାରେ ବୋଲି ସୂଚନା ଆସିଛି ପରବର୍ତ୍ତୀ ଖବର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହାର ପ୍ରଭାବରେ ଆସନ୍ତା ଅଠଚାଳିଶ ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର তবে এর প্রভাব কেউটি ও কোণ সূচনা মিলে পরবর্তী খবর যুক্ত দুই পাস করে সরকারি চাকরি খোঁজা যুবপিপা খুশি খবর কলকাতা হাইকোর্ট নিযুক্ত নিয়ে এক নোটিফিকেসন জারি করেছি এই নোটিফিকেসন অনুযায়ী স্টোগ্রাফর পদবীরা নিযুক্তি মিল তে এই পদবীপ আবেদন প্রক্রিয়া চালু রয়েছে তবে আবেদন করা প্রার্থী মানে অধিকারী ওয়েবসাইটটি कलकत्ता हाइकोर्ट डट जिओ वि डट इनको जा आवेदन गरिपारे पर्वर्ती खबर गत जानुवरी क्रमगत भावे कमुची हीराकुद जलभण्डारको जल प्रवेश आउँ कारण चाहिँ छत्तिसगढ कलम ब्यारेज यही व्यज समस्त गेट बन्द बुन्दावि पा ओडा आसुना सूचना अनुसार गत जानुवरी मासे शून्य दशमिक तिन सय बत्तिस मिलियन एकर फुट जल हिराकुद जलभण्डारको आसिला ଫେବୃୟାରୀ ମାସରେ ତାହା ଶୂନ ଦଶମିକ ଶହେ ଚଉଷଠି ମିଲିୟନ ପୁଟକୁ ଖସିଯାଇଥିଲା ମାର୍ଚ୍ଚରେ ଏହା ଶୂନ ଦଶମିକ ଶହେ ତେର ମିଲିୟନ୍ ଏକର ପୁଟୁ ଖସିଆସିଛି ବୋଲି ସୂଚନା ପରବର୍ତ୍ତୀ ଖବର ହଟିଲା କଟକଣା ଏବେ ନିଦ୍ୱନ୍ଦ୍ୱରେ ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରଙ୍କୁଣା ରଥ ତେବେ ଦୁଇ ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ଭାବେ ପାଳିତ ହେଉଥିବା ରଥଯାତ୍ରାରେ ଯୋଗ ଦେବେ ସାଧାରଣ ଭକ୍ତ ତେବେ ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ସମନ୍ୱୟ ବୈଠକରେ ରଥଯାତ୍ରାର ନୀତି ନିଘାଣ୍ଟି ସ୍ଥିର ହୋଇଛି ନଅ ତାରିଖ ଦିନ ବାରଟା ତିରିଶରୁ ଗୋଟିଏ ତିରିଶ ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ଓ ରଥାରୂଢ଼ ନୀତି ହେବ ଏବଂ ଅପରାହ୍ନ ତିନିଟା ତିରିଶରୁ ରଥ ଟଣା ଆରମ୍ଭ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ବନ୍ଦ ହୋଇଯିବ ରାସନ କାର୍ଡ଼ ତେବେ ଏହାର ଭିତରେ ଯେଉଁସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ ସେମାନଙ୍କ ରାସନ କାର୍ଡ଼ ତୁରନ୍ତ ଆଧାର ଲିଙ୍କ କରିବା ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ତେବେ ଏହାର ଭିତରେ ଦୁଇ ମାସ ମଧ୍ୟରେ ଯଦି ଲିଙ୍କ୍ କେହି କରୁନାହାନ୍ତି ସେମାନଙ୍କ ରାସନ କାର୍ଡ଼ ସବୁଦିନ ପାଇଁ ବ୍ଲକ୍ କରିଦିଆଯିବ ତେବେ ଏହାରି ଭିତରେ ଏବେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ପୁଣି ରାସନ କାର୍ଡ଼କୁ ଭେରିଫାଇଡ଼ କରାଯିବ ପ୍ରକୃତ ହିତାଧିକାରୀଙ୍କୁ କେବଳ ରାସନ ଚାଉଳ ରାସନ ସାମଗ୍ରୀ ମିଳିବ କେବଳ ଅଯୋଗ୍ୟ ଲୋକଙ୍କ ମିଳିବ ନାହିଁ જોગ્ય લોકુંકે હીં પક્રુત રાસણ કાડે રાસણ સામંગ્રે મેવે બોલી બીશે સૂચના હસ્ચે તે ભેરી ફાયડ

ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ସେମାନଙ୍କର ଡକ୍ୟୁମେଣ୍ଟକୁ ଆଉଥରେ ଅପଡ଼େଟ୍ ଦିଅନ୍ତୁ ବା ସେମାନଙ୍କର ନାଁ କରେକ୍ସନ୍ ଭୁଲ ଥିଲେ ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ନାଁ ହେବ ଆଧାର ରାସନ କାର୍ଡ଼ର ନାଁ ଯଦି ମ୍ୟାଚ୍ କର ସେମାନେ ତୁରନ୍ତ କରେକ୍ସନ୍ କରିକି ପୁଣି ଅପଡ଼େଟ୍ ଦିଅନ୍ତୁ ସେମାନଙ୍କୁ ଟଙ୍କାଟା ମିଳିପାରିବ ତେବେ ଏହି ଟଙ୍କା ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା ମିଳିଯିବ ବୋଲି ସୂଚନା ଆସୁଛି ପରବର୍ତ୍ତୀ ଖବର ଭୁବନେଶ୍ୱରର କଶ୍ମେପ୍ଲିସ୍ ଛକଠାରେ ଏକ ଫ୍ଲାଏଭର୍ କାଉନ୍ ହୋଟେଲ ଓ ସତ୍ସଙ୍ଗ ବିହାର ନିକଟରେ ଏକପୁଟୁ ଓଭରବ୍ରିଜ୍ ନିର୍ମାଣ ତଥା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ ନିର୍ମାଣକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ଆସିଛି ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାର ବହୁତ ବହୁତ